गीता में हृदय पाठ गीता में सारामृतक गीता में ज्ञानावर्तक गीता में ज्ञानामय जनक आदि ऋषिगणे ଶୁଣି ତୈଲେ ଭଗବାନ ବ୍ୟାସ କଥିତ ଫଳଶ୍ରୁତି ଯେ ଶୁଣା ପାଏ ମୁଖ୍ୟ ଅତି ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଉଥିଲେ ଅର୍ଜୁନରେ ସଂସାର ତରିଆ ପ୍ରାଣୀ ଗୀତା ଜଗତ ତରଣୀ ଗୀତା ଜ୍ଞାନ ନ ବୋଝେ ଯାଉ ଯୋଗେ ମୃତ୍ୟୁ କାଳ ସମୟ ଯାଇ ଗୀତା କର ଶ୍ରବଣ ଦେବଲୋକରେ ପାସ୍ଥାନ ସଗୁଣ ଅନୁଗର ଭାବରେ କୃଷ୍ଣ ବୁଝାଇଲେ ପାଠରେ ଅଠର ଯାହାକେ ପ୍ରେମ ଭକ୍ତି ହେଉଛି ବର୍ଣ୍ଣନ ସାହସ ସଞ୍ଚାର ପାପ ଯାହା ନାଶ ଜେନର ସଦାନ ଫଳ ପାଇ ଗୀତା ପାଠ ଯା ସଦା ନାହିଁ ମନୁଷ୍ୟ ହେଲେ ବାପେ ଥାଇ ଗୀତାର ମର୍ମ ଯେ ନ ଜାଣେ ତାର ଜନ୍ମ କାରଣ ଅଚଳ ଧନୀ ଲୋକ ହୋଇ ଗୀତା ନ ଜାଣେ ଧିକ ସେଇ ଗୀତା ଥ ନ ଜାଣି ପୂଜଇ ମହତ ତାରେ ଧିକ ହୋଇ ଗୀତା ନ ଜାଣି କଲେ ବତ ନିଶ୍ଚଳ ସାରେ ସେ ସମସ୍ତ ଗୀତା ପାଠ ଯେ ନ କରଇ ନିଚ ଜନିର ଜନ୍ମ ହୋଇ ଗୀତା ନ ଜାଣି ପଢ଼ ବେଦ ନିଶ୍ଚଳ ତାର ବେଦନାଦ ସର୍ବଶାସ୍ତ୍ରରେ ଗୀତା ସାର ବିଷ୍ଣୁ ପୂଜା ହରିବାସର ପାଠ କରିଲେ ଶତ୍ରୁଚୟ ଗୀତା ବାସ ଯେ ଯାଏ ଖେଳ ଦେବ ମନ୍ଦିର ଶାଳ ଗ୍ରାମ ଶିବାଳ ଯେ ତୀର୍ଥଦାନ ଏଠି ଯେ ଗୀତା ପାଠ କରେ ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ ଗୀତା ପାଠ ଦାନରେ ବଳି ଗୀତାର ଦଶ ବର୍ଣ୍ଣ ମାଳି ଯେ ଗୀତା ପଢ଼େ ଭକ୍ତି ହରେ ଲଭ ମୂଲ ଦେବଧାରେ ସେ ସିଦ୍ଧପୀଠରେ ଯଜ୍ଞରେ ସତ୍ସଙ୍ଗ ବିଷ୍ଣୁକୁ ତେରାରେ ଗୀତା ପଢ଼ ଏଇ ପ୍ରେମରେ ସିଦ୍ଧିଶଲେ ଅକଳେଶ୍ୱରେ ଜୟ ଦୈନିକ ପଢ଼େ ଗୀତା ଅସବଦାତି ଫଳେ କଥା ଯେ ଶୁଣେ ଯେ କରେ ପାଳନ ଯେଉ ବା କର ଏଇ କୀର୍ତ୍ତନ ପରମ ପଦ ସେ ଲଭଇ ଏଥ ଛନ୍ଦ କିଛି ନାହିଁ ପଢ଼େ ଗୀତାକୁ ଯତ୍ନ ରଖେ ପ୍ରିୟ ହୋଇ ତାର ସଖୀ ଯେ ଗୁରୁ ଏ ଗୀତା ଚର୍ଚ୍ଚା ହୋଇ ସର୍ବାଧିକ ଦୂର ଯାଇ ଗୀତା ପାଠର ତିନି ତାପ ନ ଛୁଆନ୍ତି ଗୋଟିଏ ସାପ ଯେବେ ସେ କୃଷ୍ଣ ରଖେ ପ୍ରୀତି ତାକୁ ନ ଯାଆନ୍ତି ଯେ ଗୀତା ପାଠ କରେ ପାପ ନ ଛୁଏ ତା ସବୁ ଯାଇ ଗୀତା ପାଠରେ ଅତ୍ୟାଚାର ଅଭକ୍ଷ ପାପ ଯାହା ଦୂର ଇନ୍ଦ୍ର ବସେ ପାପ କର ଗୀତା ପାଠ ହୁଏ ଲିଗ୍ନ ଯେଠାରେ ଗୀତା ପାଠ ହୋଇ ଦୋଷ ଆଦି ତଇ ନ ରହି ଯେଠାରେ ଗୀତା ପାଠ ହୋଇ ଶୂନ୍ୟ କୋଟିକ ପୂର୍ଣ୍ଣ ତଇ ଯାହା ମନ ଗୀତାରେ ରମଇ ପଞ୍ଚ ଜାଣି ସେଇ ପୁଣିଷ ଯୋଗୀ ଧନମାନ ଜାଗି ଆଣି ମତିମାନ ଯେଠାରେ ଗୀତା ପାଠ ହୋଇ ପ୍ରୟବ ତୀର୍ଥ ଯେ ସେଇ ଯେଠାରେ ଗୀତାକୁ ପଢ଼ନ୍ତି ଦେବତା ଋଷି ଯୋଗୀ ଯାଆନ୍ତି ଯେଠାରେ ଗୀତା ପାଠ ହୋଇ ଯୋଗୀ ଗୋପାଳ ତଇ ଜାଣି ପୁଣି ନାରଦ ଧ୍ରୁବ ବସି ମିଳନ୍ତି ଯାଇ ବହି ଯୋଧ ଯେଠାରେ ଗୀତା ପାଠ ହୋଇ ରାଧା ସହିତ କୃଷ୍ଣ ତଇ ଭକତ ମଧ୍ୟରେ ପ୍ରଧାନ ରାଧା ଭଳି ନାଇଁ ଆନ କହନ୍ତି କୋମଳ ଲୋଚନ ଗୀତା ମୋ ହୃଦୟରେ ଜ୍ଞାନ ଗୀତା ଯେ ମୋ ଉତ୍ତମ ସ୍ଥାନ ପରମ ପଦ ଗୁରୁ ଜ୍ଞାନ ଗୀତାରେ ଜ୍ଞାନର ବଳରେ ପାଳେ ମିଟି ଲୋକରେ ଗୀତା ପରମ ବିଦ୍ୟା ଜାନ ବ୍ରହ୍ମରୂପେ ସନାତନ ନିତ୍ୟ ଅଧମା ପଠନେ ମମନ ସାଇବନେ ଗୀତାର ନାମକୁ ବର୍ଣ୍ଣନ ସ୍ମରଣ ପାପାଦି ଖଣ୍ଡନ ଗୀତାର ନାମକୁ ବର୍ଣ୍ଣନ ସ୍ମରଣ ପାପାଦି ଖଣ୍ଡନ ହରି ବୋଲ ହରି ବୋଲ କୁଷ୍ଠୁମ ଯାଇ ପାଠ କରି ବହୁ ବଳ ମଧ୍ୟ ନେଇ ବର ସରଖ ନାରାୟଣ ଦେଖି ବେନି ପକ୍ଷସନ ଯେ ଯୋଦ୍ଧା ସହିତ ମୋର କରିବେ ତାହାକୁ ସମର ଯେ ଯୋଦ୍ଧା ସହିତ ଖବର କରିବେ ତାହାର ସଜ ଯୁଦ୍ଧରେ କେ ମରି ହୋଇ ପୁଣି ତାହାକୁ ଦେଖିବେ ଏତ ବିପରୀତ ଲକ୍ଷଣ ଯାହା ମୁଁ ଦେଖିଲି ନୟନ ନାସି ବନ୍ଧୁ ଆତ୍ମାଗଣ କିଜ ଲଭିବି ପୁଣ ମୋ ବାପା ମୋ ଭାଇ ମୋ ବୋଉ ମୋ ଭାଉଜ ସବୁ ଆଙ୍କୁ ସବୁ ମାରିକି ମୁଁ କ'ଣ ଦୋଷ ପାଇନି ବରଂ ହାତ ତାଇ ମାଇନେ କଥା ଅଛି ଆତ୍ମା ଲୋକକୁ ମାଇନେ ସ୍ତ୍ରୀମାନେ ଯଥେଷ୍ଟ ରମଣ କରନ୍ତି ବନଶଙ୍କର ଜନ୍ମନ୍ତି ସେଇ ବନଶଙ୍କର ତମେ କାରଣ ହବ ମୁଁ ବି କାରଣ ଦୟାଳୁ ପୁଣି ଅସୁର ପୁର ଆକୁଳ ବିଶ୍ୱତନ ମନ ତେଣୁ ମୁଁ ଯୁଦ୍ଧ ନ କରିବି କହିନ ନୀରବ ବନ୍ଦିନି ବସି କାନ୍ଦରା ଅର୍ଜୁନ ଦେଖିନ ଯା ଯୁଦ୍ଧ କରିବୁ ଯା ନା ମରିଯିବି ନା ପଳେଇଯିବି ନା ପଳେଇବନେ ମରିଆ ପନ୍ତ ଲୋକ ନିନ୍ଦିଏ ମରିଯିବି ଯେ ମରିଲା ହେବ ସ୍ୱର୍ଗ ଭୋଗ ଜିଣିଲେ ହେବେ ରାଜଭୋଗ ଏଥର କିମ୍ବା ଦଳ ତର ଗାଣ୍ଡିବ ତୋଇ ବେଗ ଧର ମୋ ଅଭ୍ୟାସ ନାହିଁ ଅଭ୍ୟାସ ବେଳେ ମାଛ କଣ ଜଳ କହନ୍ତି ସନ୍ତରଣ ଅତତ ବଳଶାଳ ହାତୀ ଅନ୍ୟ ଭାଷାରେ ନ ପଶନ୍ତି ଯାହା ଯୁଦ୍ଧ କରି ଜାନା ଆତ୍ମା କରୁନି ଆତ୍ମା ନାହିଁ ଆଦିବନ୍ତ ସର୍ବଜ୍ୟୋତିରେ ଅବସ୍ଥିତ କ୍ଷୟ ବୁଦ୍ଧି ତାହାର ନାହିଁ ସୂର୍ଯ୍ୟଙ୍କ ପରାୟ ଘୋରଇ ସୂର୍ଯ୍ୟ ଯେମିତି ଚାରି ପିଠି ଘୁରୁଛନ୍ତି ଆତ୍ମା ସେମିତି ଘୁରୁଛି ସମସ୍ତ ଧର୍ମକୁ ଛାଡ଼ି ନ ମହରେ ନିୟସର ଯାହା ଯୁଦ୍ଧ କରିବୁ ଯା ଅଭ୍ୟାସ ନାହିଁ ଅଭ୍ୟାସ ବେଳେ ମାଛ କଣ ଜଳ କହନ୍ତି ସନ୍ତରଣ ଅତ୍ୟନ୍ତ ବଳଶାଳୀ ଅଛି ଅନାଶ ଔଷଧ ଅଭ୍ୟାସ କଲେ ରୋଗ ବଟାଇ କମସରେ ଯାହା ଯୁଦ୍ଧ କରି ନାଗୁର୍ଗ ମିଶ୍ରଣ ହୋଇ କେମତ ଯୁଝେଇ ତାଙ୍କ ସରି ବଚିଯାଗ କିପରି କରି ପ୍ରାଣ ତାଙ୍କ ସରିକି ଶସ୍ତ୍ରାହତ କିପରି କରିବି ଆଘାତ ତାଙ୍କ ସରିକି ଶସ୍ତ୍ରାହତ କିପରି କରିବି ଆଘାତ ତାଙ୍କ ସରି ଶସ୍ତ୍ରାହତ କିପରି କରିବ ଭଗବାନ ହରି ଭଗବାନ